କୋଉଠୁ ଆସିଥିଲେ ମା? ଏଇ ପୁରୀର? ହଁ, ପୁରୀ ମା ଘରକୁ ରହିଛି, ଗୋପାଳ ଆଶ୍ରମ ହେଇଛି, ଦର୍ଶନକୁ ଆସି ସବୁବେଳେ ଆଉ ନାଇଁ ଆମ ପର୍ସନାଲ ମଠ ହେଇଯାଇଛି ସେଟା, ମାନେ ଆମ ଘରର ମାନସିକ ଅନୁସାରେ ମୁଁ ଚାକିରି ହେଇ ଛାଡ଼ିଦେଇକି ଆସିଲି ଗୋପାଳଙ୍କ ସେବା କରିବା ପାଇଁ ଆଉ। ମହାପ୍ରଭୁଙ୍କ ପାଖରେ ସକାଳୁ ସକାଳୁ ଦର୍ଶନ, କେମିତି ସେ ଅନୁଭୂତି ଥାଏ ମା? ସେ ତ ଅନୁଭୂତି ମାନେ ଅଲୌକିକ ଅବର୍ଣ୍ଣନୀୟ କହିଲା ଖେଳ। ଆଉ ଆଉ ସକାଳୁ ଦର୍ଶନ ନ କଲେ ଦିନ ସାରା କେମିତି ବୋଲି କହିଲା ଲାଗେ। ଭଗବାନଙ୍କ କୃପା ଥିଲେ ମୁଁ ତ ଯାଇପାରୁନି ବେରି କେତେ ପ୍ରତିଦିନ ପ୍ରାର୍ଥନା କରି କାଳିଆରେ ଆଜି କେଉଁ ପଟେ ନେବୁ ସେଠିକି ଘଣ୍ଟି ଦ୍ୱାର ନେଇକି ସିଧା ପହଞ୍ଚେଇଦେବ ପଣ୍ଡାଙ୍କ ଦ୍ୱାରରେ। କାଲି ସବୁବେଳେ ତାଙ୍କୁ ପ୍ରାର୍ଥନା, ଯାହା ଯେକୌଣସି ଜିନିଷ ପାଇଁ ଯାହା ହଜିଗଲେ ଯାହା ହେଲେ ସିଏ ହିଁ ଇଏ କରୁଛନ୍ତି। ଆଉ ଜଗନ୍ନାଥ ପୁରା ପ୍ରଥମେ ନୀଳ ଚକ୍ରକୁ ମଧ୍ୟ ଆପଣ ମାନସିକରି ଯାଆନ୍ତୁ କହିଲେ ସେ ସବୁ ସତ୍ୟ ଗୋଟେ 75। ସେ ପ୍ରଭୁ ଆଣୁଛନ୍ତି, ପ୍ରଭୁ ଆଣେ, ଅଭ୍ୟାସ ଥିଲେ ପ୍ରଭୁ ନେ ଆସିବ ମନ ଥିଲେ ସତ ଅଭିମାନ ରହିଯାଉଛି, ରହିଗଲେ ପୁଣି ପ୍ରଭୁ କହୁଛନ୍ତି ଚାଲ ତିନିଟା ଦୁଇଟା ଉଠି ପଡ଼ୁଛି ନା, ଉଠି ସେବା ପୂଜା କରି ଠାକୁର ପାଠ ପାଠ କରି ଜପ କରି ଆସୁଛି ଆଉ କ'ଣ କଲେ କ'ଣ କଲେ ସୁଖ ସୁଖ ଜଗନ୍ନାଥ ମୋତେ ଭଗବାନ ନା କହିଲେ କା ସାଙ୍ଗେ ଆସିଯିବ। ଗୋଟେ ଅଲୌକିକ ଅନୁଭୂତି କାଲିର ଅନୁଭୂତି କହୁଛି, ଗୋଟେ ଲୋକର ପରଦିନ ଆସି ଆମ ମଠରେ ଆମେ ଜାଣିନୁ ସେ ବାଲି ବାଲି ଇଟା ହେଲା ବହିଦେଲା ପଇସା ନେଲାନି। ମୁଁ କହିଲି କ'ଣ ହେଲା ଏଇ 42 ସେ ବର୍ଷ ପିଲାଟା ଆସିଲା କେଉଁଠୁ ଆସିଲା ସେ ପୁରା କେଉଁଠୁ ନରେନ୍ଦ୍ର କ'ଣ ତାକୁ କେମିତି ଦେବି ଅର୍ଥ ମୁଁ ପ୍ରଭୁ ଜଗନ୍ନାଥ କାହାର ଅର୍ଥ ଏମିତି ଆମେ ରଖୁନୁ ଏତେ ପରିଶ୍ରମ କଲା ତ୍ରିପାରୁ ତାକୁ କହିଲି ଜଗନ୍ନାଥ ମାନସିକ କରି ସର୍ବମଳ ଜଗନ୍ନାଥ ସର୍ବମଳ ଜଗନ୍ନାଥ କହିକି ମୁଁ ଆସିଲି। ଆସି ନରେନ୍ଦ୍ର କ'ଣ ସାରା ଖୋଲି ଖୋଜି ଖୋଜି ସେ ରିକ୍ସାରେ ଗୋଟେ ଜାଗାରେ ଗୋଟେ ଜାଗାରେ ମିଳେ ଏଇ ଆସ ଏଠିକି ପଇସା ନେଇ 1000 ଟଙ୍କା ଦେଇଦେଲି। ନାଇଁ ମାମୁଁ ଯିବି, ମୁଁ ନାଇଁ ରଖ ସେ ଯେଉଁଠି କାମ କରୁ ସେ ପଇସା ରଖିଦେବି, ମୁଁ ଆମ ଏଇଠି ପଇସା ରଖିଲେ ଆମକୁ ଭଲ ଲାଗିବନି, ସେଇ ବାଲି ଯେଉଁ ଗଢ଼ା ହେଇଥିବ ମୁଁ ମାନେ ଛାତଟା ଆମ ମଡ଼େଇ ପଡ଼ିଲେ ଲାଗିବ, ତୁମେ ଆସ ପଇସା ନିଅ। ଏତେ ଭଲ ପିଲା ଯେ ଆଉ କ'ଣ କହିବି, ସେ ପିଲାଟା ତ୍ରିପୁରାରୁ ଆସି 6 ଦିନ ରାସ୍ତାରୁ ତା ଭାଇ ତା ସବୁ ସବୁ ଖାଇଦେଇଛନ୍ତି, ଜଗନ୍ନାଥ ନାହାନ୍ତି କେମିତି ସମସ୍ତେ ଶାନ୍ତି ହେଇଗଲେ ସେ ଲୋକଟା ମିଳିବାରୁ। ଆଉ କ'ଣ କରିବା, ସମସ୍ତେ ଦିନ ଆସି ଦର୍ଶନ କରନ୍ତେ ଜଗନ୍ନାଥ, ଜଗନ୍ନାଥ ନ ଦର୍ଶନ କରନ୍ତୁ ଘରେ ବି ସେଇ ଭଗବାନ ପ୍ରାର୍ଥନା କରନ୍ତୁ, ତାହେଲେ ବି ତାଙ୍କର ମଙ୍ଗଳ ହୁଅନ୍ତା, ପିଲାମାନେ ତାଙ୍କ ପାଠ ଭଲ ପାଠ ପଢ଼ନ୍ତେ ଆଉ ମଣିଷଟି ସତ୍ ମଣିଷ ହେଇଯାଆନ୍ତେ, ସଦ୍ବୁଦ୍ଧି ହୁଅନ୍ତା ଆଉ ସଦ୍ଜ୍ଞାନ ବି ହେଇଯାଆନ୍ତା, ଆଉ ଯେଉଁ ଅନ୍ୟାୟ ଅନୀତି ହେଉନି ଏସବୁ ହୁଅନ୍ତାନି। କିନ୍ତୁ ଦୁଃଖର ଦୁଃଖ ଲାଗୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି ବୁଢ଼ାବୁଢ଼ୀ ତାଙ୍କ ପାଇଁ ଏ ଯେଉଁ ଗୋଟେ ଦ୍ୱାର କରନ୍ତି, ଭବିଷ୍ୟତ ଦ୍ୱାରଟାକୁ ବୁଢ଼ାବୁଢ଼ୀମାନଙ୍କ ପାଇଁ କରନ୍ତେ ବା ଆମକୁ ଗୋଟେ ପାସ୍ ଦିଅନ୍ତେ କିମ୍ବା ଆମେ ଦେଖିକି ଯାଆନ୍ତୁ ଯେଉଁ ବ୍ୟବହାର ଦେଖୁ। ମୁଁ କେବେ ଜାଣିଲାନି, ମୁଁ ସେଇଠା ମୁଣ୍ଡିଆ ମାରିଦେଇ ଚାଲିଦିଅନ୍ତି, କାହିଁକିନା ଏଇଟା ଠିଆ ହେବାକୁ ଶକ୍ତି ନାହିଁ ତ, ଆଉ ତେଣୁ ସେଇଟା ତ କେହି କରୁନାହାନ୍ତି, ପ୍ରଭୁ ଯଦି ଚାହିଁବେ କରିବେ। ଆଉ ଆମର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ସେ ରାଷ୍ଟ୍ରପତି ମହିଳା ଜଣେ ହେଇକି ମଧ୍ୟ ମୁଁ କହିଲି ଚାଲ ତାଙ୍କୁ ଲେଖିବା ମୋ ମା'ମାନଙ୍କ ପାଇଁ ଅନ୍ତତଃ ଇଏ ଏଡଲ୍ଟ ଏଜ୍ରେ ଯେଉଁ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଦ୍ୱାର ଖୋଲିବା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।